সমস্তক বন্দী আদা এই যে ভাৰতবৰ্ষৰে ভিন্ন মত ৰখুবা ব্যক্তিৎ ৰাজনৈতিক দল ତା ସହିତ ସାମାଜିକ କର୍ମୀ ଏମାନେ ତାଙ୍କର ସେ ଅଧିକାର ରହିବ ନାହିଁ ଆଉ ସେହି ଅଧିକାରକୁ କ୍ଷୁର୍ଣ୍ଣ କରିବା ପାଇଁ ମୋଦି ସରକାର ବିଧିବଦ୍ଧ ଭାବରେ ଏକ ଷଡ଼ଯନ୍ତ୍ର ରଚନା କରିଛନ୍ତି ଆପଣ ଜାଣିଥିବେ ଭାରତବର୍ଷର ବହୁ ଆନ୍ତର୍ଜାତିକ ସ୍ତରର ଖ୍ୟାତି ସମ୍ପନ୍ନ ଆପଣଙ୍କର ଅରୁନ୍ଧତି ରାୟ ଲେଖିକା ତାଙ୍କ ବିରୁଦ୍ଧରେ ୟୁ ଏ ପି ଏ ଆଇନ ଲଗାଇ ତାଙ୍କର ମୁହଁକୁ ସବୁଦିନ ପାଇଁ ବନ୍ଦ କରିଦେବା ପାଇଁ ଏହିଭଳି ଷଡ଼ଯନ୍ତ୍ର ଏକ ଉଦାହରଣ ମାତ୍ର ଏବଂ ଏହି ପରିପ୍ରେକ୍ଷୀରେ ଆମେ କହିବାକୁ ଚାହୁଁ ଭାରତ ସରକାର ସମ୍ବିଧାନ ବିରୋଧୀ ଗଣତନ୍ତ୍ର ବିରୋଧୀ ଏଇ ଯେଉଁ ଆଭିମୁଖ୍ୟ ପୋଷଣ କରିଛନ୍ତି ଏଇଟା ଆଜି ନୁହଁ ଦୀର୍ଘଦିନ ଧରି ଏ ଆଭିମୁଖ୍ୟ ସେ ପୋଷଣ କରିଛନ୍ତି ଏବଂ ତାକୁ ଆମେ ଦେଶ ତମାମ ଗଣତନ୍ତ୍ରକୁ ଭଲ ପାଉଥିବା ସମ୍ବିଧାନକୁ ଭଲ ପାଉଥିବା ଏବଂ ଯେଉଁମାନେ ସାମାଜିକ କର୍ମୀ ଯେଉଁମାନେ ଏକ ନୂଆ ସମାଜ ଗଠନ ପାଇଁ ସ୍ୱପ୍ନ ଦେଖୁଥିବା ଆମେ ସମସ୍ତେ ଏହି ଭିନ୍ନ ମତ ଆଇନ କି ଆମେ ନିଶ୍ଚିତ ଭାବରେ ସମର୍ଥନ କରୁଛୁ ଆଉ ମୋଦି ସରକାରର ଏଇ ଗଣତନ୍ତ୍ର ବିରୋଧୀ ଆପଣଙ୍କର ୟୁ ଏ ପି ଏ କୁ କାର୍ଯ୍ୟକାରୀ କରୁଥିବା ଆଇନ କି ଆମେ ଦୃଢ଼ ନିନ୍ଦା କରୁଛୁ ଆଉ ଆମେ ଦାବି କରୁଛୁ ଆପଣମାନଙ୍କ ମାଧ୍ୟମରେ ଭାରତବର୍ଷର ପ୍ରତିଟି ମଣିଷ ପାଖରେ ଏଇ କଥା ପହଞ୍ଚିବା ପାଇଁ ଯେ ଭାରତବର୍ଷରେ ଯେ ମୋଦି ସରକାର ଏ ଯେଉଁ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ସମ୍ବିଧାନକୁ ହତ୍ୟା କରିବା ପାଇଁ ଭିନ୍ନ ମତକୁ ଚାପି ଦେବା ପାଇଁ ଏ ଯେଉଁ ଚକ୍ରାନ୍ତ କରୁଛନ୍ତି ତାକୁ ବରଦାସ୍ତ କରାଯିବନି এবং সেপ আগামী দিনের ভারতবর্ষে দেশকু ভাল পাওয়া প্রতিটি মানিষ রাস্তা আসবে আউু প্রত করবে সেইপা আজ ভুবনেশ্বর করা যাওি এবং অপরপক্ষে ওশার আপনার দক্ষিণ ওড়শা পটে আপনার মধ্যে পার্টি তরফু এই প্রতিবাদ প্রত্যেক আ ভারতবর্ষ তমাম আম পার্টি তরফু এবং অন্য যু মানে অনেক সামাজিক কর্মী গণতান্ত্রিক শক্তি সে প্রতিবাদ করছেন ଏ ଷଡ଼ଯନ୍ତ୍ରରେ କେନ୍ଦ୍ରର ମୋଦି ସରକାର ଏଥିରେ ସାମିଲ ଅଛନ୍ତି ଏବଂ ତାଙ୍କର ଯେଉଁ ବ୍ୟବସ୍ଥା ବିଶେଷ ଭାବରେ ଆର୍ଏସ୍ଏସ୍ ନେତୃତ୍ୱରେ ଏ ଯେଉଁ ସରକାର ପରିଚାଳିତ ହେଉଛି ଆର୍ଏସ୍ଏସ୍ ଡାଇରେକ୍ସନରେ ମୋଦି ସରକାର ଏକଥା ଦେଶରେ ଗଣତନ୍ତ୍ରକୁ ଭିନ୍ନ ମତକୁ ଦବାଇ ଦେବା ପାଇଁ ଏ ଚକ୍ରାନ୍ତ ଚଲେଇଛନ୍ତି ମହେନ୍ଦ୍ର ପରିଡ଼ା ରାଜ୍ୟ କମିଟି ସଦସ୍ୟ ସିପିଆଇ ଲିବରେସନ୍ ଆପଣ ଦେଖନ୍ତୁ ଆଜି ସାରା ଭାରତ ବର୍ଷରେ ସିପିଆଇ ଲିବରେସନ୍ ପକ୍ଷରୁ युएपिए आक्ट कु रद् बातिल आज प्रत दिवस जे विशिष्ट लेखिक अरुन्नति राय प्रफेसर हसान त विरुद्धले चौध वर्ष तलर घटना भावर लेफ्टनान्ट जेन दिल्ली र केस आणिक हैरा चाहन्छु जेल् तार प्रतिवाद प्रतीवाद आमेछु चौध वर्ष तलर घटना সমাধান ন করি পুঁ রগ রকি মোদি সরকার যেভাবে ভাবলে এ দেশর গণতান্ত্রিক লেখক প্রগতিশীল লেখক লেখিকা এবং প্রফেসর মানুষ ইউএপি আক্টে ছন্দিগি জেল পঠাইছেন সেতুর নিবৃত্ত রহতু এপরিকি আগামী যে ন্যায় সংহিতা আইন কার্যকারী হওয়া যাচ্ছি জনে লোককে কৌশি প্রকার ইনফরমেস নাই দিন পুলিশ তাকে জেল কষ্টডি রাখিপার তার নিন্দা আমি করছু সে ল রিভু হওয়া দরকার કારણ ઈએ જે કહું જે આ બ્રિટિશ આઈન કુ બદલે નવા આઈન તૈયાર કલુ એ નવા આઈન આઉ ગ પ્રકાર કળા શાસન કરવા ઉદ્દિષ્ટ કુરા શાસન જઈજી આઉ એક કળા શાસન આણવાઈ ચેસ્ટ કરુન મોદી સરકાર સે સઈન કુ જનહિતકર જન જનતા આ દુર્વિષ કરવા નિર્તના દેવાઈ સીન આણુ તાર બાલ કરવા

ସମ୍ବିଧାନରେ ଯାହା ବ୍ୟବସ୍ଥା ଅଛି ନରେନ୍ଦ୍ର ମୋଦି ସରକାର ତାହାକୁ ମାନୁନାହାନ୍ତି ନାହିଁ ଯେଉଁ ପ୍ରକାର ବ୍ୟବସ୍ଥା ଯାହା କରିବା କଥା ସ୍ୱୟଂଶାସିତ ସଂଗଠନକୁ ଯେଭଳି ଭାବରେ ଆଇନ କାନୁନ ତର୍ଜମା କରିବା କଥା ନକରି ଗୋଟେ ସରକାର ଇଙ୍ଗିତରେ ତାକୁ ବ୍ୟବହାର କରୁଛନ୍ତି ଆଇନ ଆଇନ ଗଢ଼ିବା ପାଇଁ ଯାଉଥିଲେ ତାହା ଭାରତ ଜନଗଣ ତାକୁ ଚେକ୍ ଦେଇଛନ୍ତି